ଆମେ ସବୁବେଳେ ବାସ୍ତୁ ଉପରେ ଆପଣଙ୍କୁ କିଛି ନା କିଛି କହିବା ପାଇଁ ଚେଷ୍ଟା କରିଥାଉ କି ଜାଣିବା ପାଇଁ ଚେଷ୍ଟା, ଜଣାଇବା ପାଇଁ ଚେଷ୍ଟା କରିଥାଉ। ପ୍ରଥମତଃ ଆଜି ଆମେ ଟଏଲେଟ ବା ଆମର ଶୌଚାଳୟ ବା ପାଇଖାନା ଗୃହ ଆମେ କୋଉ ଜାଗାରେ କଲେ ଆମ ପାଇଁ ଅତ୍ୟନ୍ତ ଭାବରେ ଶୁଭପ୍ରଦ ହବ, ସେଇ ହିସାବରେ ଆମେ ଆଜି ଆଲୋଚନା କରିବା। ପ୍ରଥମତଃ ଜାଣିବା, ଆମର ଟ୍ରାଡିସନାଲ ବାସ୍ତୁରେ କୌଣସି ପ୍ରକାର ଟଏଲେଟର ବା ପାଇଖାନାର କୌଣସି ସୁବିଧା ନାହିଁ। କିନ୍ତୁ ଯେହେତୁ ଆମେ ଆଧୁନିକ ଆଧୁନିକ ଯୁଗରେ ରହିଲେଣି ବା ଆମକୁ ଟଏଲେଟ ଆବଶ୍ୟକ, ଆମକୁ ପାଇଖାନା ନିହାତି ଭାବରେ ଆବଶ୍ୟକ, ସେଥିପାଇଁ ଆମକୁ ପାଇଖାନା ଗୃହ କରିବା ପାଇଁ ପଡ଼ିଥାଏ। ପ୍ରଥମତଃ ପାଇଖାନା ଗୃହ ଆମେ ଯଦି ଦେଖିବା, କୋଉ ଡିରେକ୍ସନରେ କରିବା ଠିକ ନୁହେଁ। ଆପଣ ହାରାହାରି ଭାବନ୍ତୁ, 0 ଡିଗ୍ରୀରୁ ଆରମ୍ଭ କରିକି ଆପଣ ଏମିତି ବି ଭାବନ୍ତୁ ଯେ ଆପଣ ନର୍ଥ ଇଷ୍ଟ, ଉତ୍ତର, ପୂର୍ବ, ଦକ୍ଷିଣ, ଅଗ୍ନିକୋଣ, ଈଶାନ କୋଣ, ଏସବୁ ଡିରେକ୍ସନରେ କରିବା ଆମ ପାଇଁ ଅଶୁଭଙ୍କର ହେଇଥାଏ। 0 ଡିଗ୍ରୀରୁ 270 ଡିଗ୍ରୀ ଭିତରେ, 0ରୁ 270 ଡିଗ୍ରୀ ଭିତରେ, ଆରି ଭିତରେ ଆମେ ପାଇଖାନା ଗୃହ କରିବା କଥା ନୁହେଁ। କୋଉଠି କରିବା? ଆମେ ସବୁବେଳେ ଆପଣଙ୍କୁ କହିଥାଉ, ଆପଣ ଯଦି କରିପାରିବେ ନର୍ଥ ୱେଷ୍ଟରେ କରିପାରିବେ, ଯୋଉଟା କି ଆମେ ବାୟୁ କୋଣ କହିଥାଉ ବା ଉତ୍ତର ପଶ୍ଚିମ କୋଣ, ନହେଲେ ପଶ୍ଚିମ ଆଡକୁ ଆମେ ମାଡ଼ି ପାରିବା। ସେଥିପାଇଁ 270 ଡିଗ୍ରୀରୁ ହାରାହାରି 320 ଡିଗ୍ରୀ ଭିତରେ, ଯେମିତିକି ନର୍ଥ ୱେଷ୍ଟରେ। ତା ସହିତ ଆମେ ଯଦି ଦେଖିବା, ଆଉ ଆଗକୁ ଯିବାନି, ଯେମିତି ନର୍ଥ ନର୍ଥ ଆମର କଣ ନା ନର୍ଥ ଆଡକୁ ଆଉ ଯିବା ନାହିଁ। 310 20ରୁ ଆମେ ସେଇଠି ଚେଷ୍ଟା କରିବା ଯେ ଆମେ ସେଇ ପର୍ଯ୍ୟନ୍ତ ପାଇଖାନା ଗୃହ ରଖିବା। ପାଇଖାନା ଗୃହଟି ଆମ ପାଇଁ ହିଁ ବାସ୍ତୁ ଦୋଷକୁ ଡାକିକି ଆଣିଥାଏ ବା ବାସ୍ତୁ ଦୋଷଯୁକ୍ତ କରିଥାଏ। ସେଥିପାଇଁ ଆମେ ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ୍ୟ କୋଣ, ଏସବୁ କୋଣରେ କରିବା ନାହିଁ। ପୂର୍ବ, ଦକ୍ଷିଣ ଏସବୁ ଡିରେକ୍ସନରେ ବି କରିବା ଆମ ପାଇଁ ବା ଉତ୍ତର ଦିଗରେ ଆମ ପାଇଁ ଶୁଭଙ୍କର ନୁହେଁ। ଆମେ ଉତ୍ତର ପଶ୍ଚିମ କୋଣରେ କରିବା, ଯୋଉଟା ବାୟୁ କୋଣ, ଯେମିତି 270 ଡିଗ୍ରୀ ଆରମ୍ଭ କରିକିରି 320 ଡିଗ୍ରୀ ପର୍ଯ୍ୟନ୍ତ। ଆମେ ଡିଗ୍ରୀ କାହିଁ ଆପଣଙ୍କୁ ସବୁବେଳେ ଜଣାଉଛୁ ନା ପ୍ରତିଟି ଜାଗାର ଡିରେକ୍ସନ ସମାନ ନଥାଏ। ଧରନ୍ତୁ ଆମେ 90 ଡିଗ୍ରୀ ପୂର୍ବ ଏଇଟାକୁ ଭାବୁଛେ ବା 90 ଡିଗ୍ରୀ ଆଉ କାହାର ଏପଟକୁ ହେଇଥିବ, ତା ମାନେ ପୂର୍ବ ତାର ସେ କୋଣରେ, କାହାର କାହାର ପୂର୍ବ ଏ କୋଣରେ। ତ ସେଇ ହିସାବରେ ଆପଣ ଡିଗ୍ରୀ ହିସାବରେ ଆମେ ଯଦି ବାସ୍ତୁ କରିବା, ଆମ ପାଇଁ ଏ ଶୁଭଙ୍କର ହେଇଥାଏ। ବହୁତ ଆମେ ଦେଖିଛୁ, ବହୁତ ଗୃହ ଏମିତି ଭୁଲ ହେଇଥାଏ। ପୂର୍ବ ଦିଗ ଏହାକୁ ଭାବିକିରି ଆଉ ପୂର୍ବ ଦିଗରେ ଆମେ ରୋଷେଇ ଘର କରିଦେଇଛୁ। ଠିକ, ଆମେ ଯଦି ପୂର୍ବ ଦିଗରେ ଆମେ ରୋଷେଇ ଘର କରିବା, ଧରନ୍ତୁ 90 ଡିଗ୍ରୀ ଭିତରେ ଆମେ କି 80 ଡିଗ୍ରୀ ହଉ ବା 45 ବା 50 ଡିଗ୍ରୀ, ଯେମିତି ଆମର ନର୍ଥ ଇଷ୍ଟ କର୍ଣ୍ଣର, ଏଇ ଜାଗାରେ ଯଦି ଆମେ କରିବା ରୋଷେଇ ଘର, ଯେମିତି କି ଆଉ ଗୋଟେ ଟପିକ ପଳେଇ ରୋଷେଇ ଘର, ଆପଣ ଏକ୍ଜାମ୍ପଲ ହିସାବରେ ବା ଉଦାହରଣ ହିସାବରେ କହୁଛି ତ ଆମେ ଯଦି ୱାଟର ଏଲିମେଣ୍ଟ ବା ଜଳ ତତ୍ଵରେ ଆମେ ଯଦି ଫାୟାର ଏଲିମେଣ୍ଟକୁ ବା ଅଗ୍ନି ତତ୍ଵକୁ ଆଣି ପୁରେଇବା, ତାହେଲେ ଇଏ ଆମ ପାଇଁ ଅଶୁଭଙ୍କର ହେଇଥାଏ। ସାଉଥ ଇଷ୍ଟ କର୍ଣ୍ଣର ବା ଅଗ୍ନି କୋଣଟି ଆମକୁ ଏକ ପ୍ରକାର ପଇସା ଆଣି ଆସିବାର ବା ଆମର ଅର୍ଥ ଯିବା ଆସିବାର ଗୋଟେ ଉତ୍ସ ହେଇଥାଏ ବା ବହୁତ ସେଟାକୁ ଆମେ ସବୁବେଳେ କଣ ନା ଅର୍ଥର ଡିରେକ୍ସନ କରିଥାଉ।